ଘୋଷଣା କରାଯିବ, ଗୃହକୁ ବିଶ୍ୱାସକୁ ନେଇ ଗୃହରେ ତାହା ଘୋଷଣା କରିବା ଦରକାର। ଏଇଟା ନିୟମ ରହିଛି। ସେ ନିୟମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଲ୍ଲଂଘନ କରିଛନ୍ତି। ତାଙ୍କ ବିରୁଦ୍ଧରେ ଆମେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛୁ। ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିଛୁ, ସ୍ୱାଧିକାର କମିଟିକି ସେ କଥା ଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନୂଆ ଭାବରେ ଆସିଛନ୍ତି, ନୂଆ ଦଳ ସରକାର କରିଛି, ନିଶ୍ଚିତ ଭାବରେ ଭୁଲ ଭଟକା କରୁଛନ୍ତି। ସେ ଭୁଲକୁ ସେ ସ୍ୱୀକାର କରନ୍ତୁ ଏବଂ ଗୃହରେ କ୍ଷମା ଭିକ୍ଷା କରନ୍ତୁ ଏବଂ ସେ କଥା ସ୍ୱାଧିକାର ଭଙ୍ଗ ଯେଉଁ ଦିଆଯାଇଛି ଆମର ସ୍ୱାଧିକାର କମିଟିକି, ମାନ୍ୟବର ବାଚସ୍ପତି ତାକୁ ପଠାନ୍ତୁ। ବାରମ୍ବାର ଏଭଳିଆ ଭୁଲ ନ ହେଉ। ଏବଂ ବିଜେପି ମଧ୍ୟ ସ୍ୱୀକାର କରିଛି ଯେ ସେଇ ବିଷୟରେ କାହିଁକି କଂଗ୍ରେସ ବିଧାୟକ ପ୍ରେସ୍ରେ କହିଲେ, ତାମାନେ ସେ ତ ସେ କଥାକୁ ସ୍ୱୀକାର କରିଛନ୍ତି, ଏ କଥା ପ୍ରେସ୍କୁ ଯିବା କଥା ନୁହେଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଆଗେ ପ୍ରେସ୍କୁ ଯାଇକି ରିଜର୍ଭେସନ୍ କଥାଟା ଘୋଷଣା କଲେ, ଯେଉଁଠି ସେ ଏଜିଙ୍କ ସହିତ ଆଲୋଚନା କରିନାହାନ୍ତି, ଗୃହ ବିଭାଗ ସହିତ ଆଲୋଚନା କରିନାହାନ୍ତି, ଫାଇନାନ୍ସ ସହିତ ଆଲୋଚନା କରିନାହାନ୍ତି, ସେ ଘୋଷଣା କିଭଳି ଭାବରେ କଲେ? ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି 50 ପରସେଣ୍ଟରୁ ଅଧିକ ଯିବ ନାହିଁ, ସେଇଥିପାଇଁ ସେ କିଭଳି ଭାବରେ ଘୋଷଣା କଲେ ଅଗ୍ନିବୀରମାନଙ୍କୁ 10 ପରସେଣ୍ଟ ସେ ରିଜର୍ଭେସନ୍ ଦେବେ? ଏବଂ ଗୃହ ଚାଲିଥିଲା ବେଳେ ଗୃହକୁ କାହିଁକି ବିଶ୍ୱାସକୁ ନେଲେ ନାହିଁ? ଆମର ଯେଉଁ ଦାବି ରହିଛି, ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛୁ। ଆମର ମାନ୍ୟବର ବାଚସ୍ପତି ମହୋଦୟ ସ୍ୱାଧିକାର ଭଙ୍ଗ କମିଟିକୁ ସେ ନିଶ୍ଚିତ ଭାବରେ ତାକୁ ପଠାଇବେ ବୋଲି ଆମେ ଆଶା ରଖିଛୁ।